ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟିଏ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଦୀପାବଳିର ଢେର ସାରା ଅଭିନନ୍ଦନ ଆପଣମାନଙ୍କୁ। ଆଉ ସମସ୍ତେ ସେଫ୍ରେ ଦୀପାବଳି ପାଳନ କରନ୍ତୁ, କେୟାରଫୁଲି ପାଳନ କରନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ତ ଟାଇମ୍ ବାଜିଛି ବର୍ତ୍ତମାନ 6:30। ତ ମୁଁ ପଳେଇ ଆସିଲି ବାହାରକୁ ଦୀପ ସବୁ ସଜେଇବା ପାଇଁ। ତ ସବୁ ଦୀପ ରଖିଦେଲି, ଆଗରୁ ମାନେ ରଙ୍ଗୋଲି ବନେଇ ଦେଇଥିଲି, ସକାଳୁ ହିଁ ବନେଇ ଦେଇଥିଲି। ଆଉ ତ ଏବେ ମାନେ ଘରର ସବୁ କାମ ସାରିଦେଲି, ଯେମିତିକି ସଜାସଜି ସବୁ ସରେଇ ଦେଇକି ପଳେଇ ଆସିଲି ଦୀପ ସବୁ ଲଗାଇବା ପାଇଁ। ତ ବେଶୀ କିଛି ସଜେଇନି, ନର୍ମାଲ୍ ଟିକେ ଟିକେ ଏମିତି ସଜେଇ ଦେଇଛି। ଆଉ ସବୁ ବ୍ଲଗ୍ରେ ମୁଁ ସେୟାର କରିଛି ନା ଆପଣମାନଙ୍କ ସହିତ, ଛୁଆ ଥିଲେ କେତେ କଷ୍ଟ ହୁଏ ସବୁ କାମ କରିବାଟା ତାକୁ ନେଇକି। ତ ଯାହା ଯେତିକି ପାରିଛି ଟିକେ ସଜାସଜି କରିଦେଇଛି। ଆଉ ହଜବେଣ୍ଡ ବି ବହୁତ ହେଲ୍ପ କରୁଛନ୍ତି ସକାଳୁ। ବାହାରେ ଆଉ ଘରେ ସବୁ ଦୀପ ସଜେଇ ଦେଇକି ପଳେଇ ଆସିଲି। ତ ବର୍ତ୍ତମାନ ଠାକୁର ଘରେ ବି ଦୀପ ଲଗେଇଦେଲି। ଆଉ ତ ରୋଷେଇ ଆଜି କିଛି କରିନି, ମାନେ ଭାବିଥିଲି ଶୀଘ୍ର ସାରିଦେବି ରୋଷେଇ, ତାପରେ ଏସବୁ କାମ କରିବି। କିନ୍ତୁ ତାପରେ ଭାବିଲି ନାଇଁ, ଏସବୁ କାମ ମାନେ ଯେମିତିକି ଦୀପ ଲଗେଇବା, ସଜାସଜି ସବୁ ଆଗ କରିଦେବି, ତାପରେ ରୋଷେଇ କରିବି। ତ ରୋଷେଇ ସାରୁ ସାରୁ ତ ସକାଳର ଖାଇବା ଲେଟ୍ ହେଇଗଲା, ତ ଏସବୁ କାମ ବି ମୋର ଲେଟ୍ ହେଇଗଲା। ଠାକୁର ପୂଜା ସାରିଦେଲି, ଠାକୁରଙ୍କ ପାଖରେ ଦୀପ ଲଗେଇଦେଲି, ତାପରେ ପଳେଇ ଆସିଲି କିଚେନକୁ ଡିନର୍ ବନେଇବା ପାଇଁ। କିଛି ବି ପୂଜା ପର୍ବ ଆସିଲେ ନା ଇଚ୍ଛା ହୁଏ ସବୁ ମାନେ ଭଲ ଭଲ ଖାଇବା ବନେଇବା ପାଇଁ। ଆଉ ଖାସ କରି କିଏ ବନେଇକି ଦେଲେ ତ ଆହୁରି ଭଲ ଲାଗେ। କିନ୍ତୁ ବନେଇବା ପାଇଁ କିଏ ଅଛି କହିଲେ? ମୋ ହଜବେଣ୍ଡ ଆଉ ମୁଁ। ହଜବେଣ୍ଡ ତ ଝିଅକୁ ମାନେ ରଖିଛନ୍ତି, ତ ମୁଁ ଏଇଠି ଆସିଗଲି ରୋଷେଇ କରିବା ପାଇଁ। ତ ଏଇଠି ବନଉଛି ବର୍ତ୍ତମାନ ଚାଉଳ କ୍ଷୀରି। ତ ମୁଁ ଚାଉଳ କ୍ଷୀରି କେବେ ବନେଇନଥିଲି, ଆଜି ଫାର୍ଷ୍ଟ ଟାଇମ୍ ବନଉଛି। ତ ଗୋଟେ କଡ଼େଇରେ କିଛି ଚିନି ପକାଇକି ଚିନିକୁ ମେଲ୍ଟ କରିଦେଲି। ତାପରେ କିଛି ପାଣି ପକାଇଦେଲି। ପାଣିଟା ଟିକେ ଫୁଟିଗଲା ପରେ ପକାଇଦେଲି ଚିନି ସ୍ୱାଦ ଅନୁସାରେ। ତାପରେ ପକାଇ ଦେଇଥିଲି ସିଝା ହେଇଥିବା ଚାଉଳକୁ। ଆଉ ଚାଉଳ ପକାଇଦେଲା ପରେ କିଛି ପକାଇଦେଲି ଅଳେଇଚ ଗୁଣ୍ଡ ବାସ୍ନା ପାଇଁ। ତାପରେ ଏଇଠି ଫ୍ରାଏ କରିଦେଲି ସବୁ ଡ୍ରାଏ ଫ୍ରୁଟ୍ସ। ଆଜି ମୁଁ ବନଉଛି ଚାଉଳ କ୍ଷୀରି, ତା ସହିତ ବରା ଆଉ ଚଣା ତରକାରୀ। ତ ଚଣା ତରକାରୀ ପାଇଁ ମୁଁ ଏଠି ନେଇଗଲି କିଛି ତେଲ ଆଉ କଞ୍ଚା ଲଙ୍କା ପକାଇଦେଲି, ପିଆଜ ପକାଇଦେଲି, କିଛି ଟମାଟୋ ଆଉ ଅଦା ରସୁଣ ପକାଇକି ଭଲ ଭାବରେ ଫ୍ରାଏ କରିଦେଲି। ତ ଫ୍ରାଏ ହେଇଗଲା ପରେ ପକାଇଦେଲି ବର୍ତ୍ତମାନ କିଛି ଲୁଣ ସ୍ୱାଦ ଅନୁସାରେ, ତ ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ମସଲା ଗୁଣ୍ଡ ପକାଇକି ଭଲ ଭାବରେ ମସଲାକୁ ଫ୍ରାଏ କରିଦେଲି। ତ ମସଲାକୁ ଟିକେ ଛାଡ଼ିଦେଲି ଫ୍ରାଏ ହେବା ପାଇଁ ଆଉ ଟିକେ ସମୟ। ତ ଏଇଠି ନେଇଗଲି ବର୍ତ୍ତମାନ ବରା ପାଇଁ ବିରି ବାଟିକି ରଖିଦେଇଥିଲି, ପିଆଜ, କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର, ଲୁଣ ସ୍ୱାଦ ଅନୁଯାୟୀ ଆଉ କିଛି ସୁଜି, ଯେଉଁଟାକି କ୍ରିସ୍ପିନେସ୍ ପାଇଁ। ତ ପକାଇଦେଲି ସବୁ, ପକାଇକି ଭଲ ଭାବରେ ଘାଣ୍ଟିକି ରଖିଦେଇଛି। ତ ଏଇପଟେ ମସଲାଟା ଫ୍ରାଏ ହେଇଗଲା। ତ ଏଇଠି ମୁଁ ପକାଇଦେଲି ବର୍ତ୍ତମାନ ସିଝା ହେଇଥିବା ଚଣା ଆଉ ତା ସହିତ କିଛି ପାଣି ପକାଇକି ଭଲ ଭାବରେ ଘାଣ୍ଟିକି ଆଉ ଫୁଟିବା ପାଇଁ ଛାଡ଼ିଦେଲି। ତ ଏଇଠି ଚାଉଳ ଭଲ ଭାବରେ ସିଝି ଯାଇଛି। ତ ପକାଇଦେଲି 1 ଲିଟର କ୍ଷୀର ଆଉ କିଛି ମିଲ୍କ ମେଡ଼୍। ତ ପକାଇକି ଭଲ ଭାବରେ ଘାଣ୍ଟିଦେଲି ଆଉ କିଛି ପକାଇଦେଲି ଭାଜିକି ରଖିଥିବା ଡ୍ରାଏ ଫ୍ରୁଟ୍ସ। ତ ଦେଖନ୍ତୁ କେତେ ସୁନ୍ଦର ବନିଲା କ୍ଷୀରି ଆଉ ବହୁତ କମ୍ ଟାଇମ୍ରେ ବି ବନିଗଲା। ତ ରୋଷେଇରେ ଟାଇମ୍ ଆଉ ଜଣାପଡ଼ିଲାନି। ତ 8:30 ବାଜିଗଲାଣି। ତ 9:30 10ଟା ଭିତରେ ସୋସାଇଟିରେ ଆଉ ବନ୍ଦ ହେଇଯିବ ବାଣ ଫୁଟେଇବା। ତ ପଳେଇ ଆସିଲି ବର୍ତ୍ତମାନ ତଳକୁ ବାଣ ଫୁଟେଇବା ପାଇଁ। ଆଉ ହଜବେଣ୍ଡ ଆଉ ମୁଁ ଆଉ ଝିଅ ମିଶିକି ଟିକେ ପୋଜ୍ ଦେଉଛୁ ଫଟୋ ଉଠାଇବା ପାଇଁ। ଝିଅ ନା ଫାଷ୍ଟ ଫାଷ୍ଟ ଟିକେ ଡରୁଥିଲା ମାନେ ବାଣର ଆବାଜ ଶୁଣିକି, ଆଉ ଟିକେ ସମୟ ରହିଗଲା ପରେ ସେ ବି ଏନ୍ଜୟ କରୁଛି। ତ ବେଶୀ କିଛି ଆମେ ଆଣିନୁ ବାଣ, ଖାଲି ଜଷ୍ଟ ଏମିତି ନର୍ମାଲ ଯେଉଁ ଏମିତି ବେଶୀ ସାଉଣ୍ଡ ନ ହେଲା ବାଣ ହିଁ ନେଇକି ଆସିଛନ୍ତି ହଜବେଣ୍ଡ। କାହିଁକି ନା ମୋତେ ତ ଡର ଲାଗେ ଫୁଟେଇବା ପାଇଁ। ଆଉ ହଜବେଣ୍ଡ ଯାହା ଫୁଟେଇବେ, ମୁଁ କେବେ ଫୁଟାଏନି, ମୋତେ ଡର ଲାଗେ କହିକି। Happy Diwali! Happy Diwali! ବୋଲେ ସେମାନେ ଯାଇଛନ୍ତି କୁଆଡ଼େ ବୁଲତେ? ଲାଗିଲା, ଲାଗିଲା, ସେଟା ଲାଗିଲା। ଏ ହେ, ଇଆଡ଼େ ଆସ, ଇଆଡ଼େ ଆସ ଏଇ। ଓହୋ, ଆ ମସ୍ତ ଅଛି। ଖୁସି ହେଇଗଲା। ଅର୍ଡର ବାଲା ଜଗିଥିଲାଣି। ତ ଫ୍ରେଣ୍ଡସ୍, ବାଣ ଫୁଟେଇବା ସରିଗଲା। ତ ପଳେଇ ଆସିଲି ଘରକୁ। ମାନେ ରୋଷେଇ ଆହୁରି ଅଛି ନା ବାକି। ତ କ୍ଷୀରି ହେଇଯାଇଥିଲା ଆଉ ତରକାରୀ ବି ବନେଇ ଦେଇଥିଲି, କିନ୍ତୁ ବରା ବନେଇ ନଥିଲି, ଛାଣିବାଟା ବାକି ଥିଲା। ମୁଁ ଟିକେ ଶୀଘ୍ର ପଳେଇ ଆସିଥିଲି ଘରକୁ। ଆଉ ହଜବେଣ୍ଡ ଆଉ ନିକି ଆଉ ମାନସ ସେ ସବୁ ତଳେ ଥିଲେ, ସେ ବାଣ ଫୁଟାଉଥିଲେ। ଝିଅକୁ ଟିକେ ବାଣର ସ୍ମେଲଟା ଭଲ ନୁହେଁ, ଯେଉଁ ଧୂଆଁଟା ବାହାରେ, ତ ସେଥିପାଇଁ ମୁଁ ଟିକେ ଜଲ୍ଦି ତାକୁ ନେଇକି ଘରକୁ ପଳେଇ ଆସିଥିଲି। ସେ ଶୋଇଛି, ତ ଯାହା ଯେତିକି କାମ ବାକି ଅଛି ଆଉ ସବୁ କରିଦେବି। ତ ବରା ଛାଣିଦେଲି ଆଉ ମୁଁ ଟିକେ ଟେଷ୍ଟ କରିଦେଲି କେମିତି କ'ଣ ହେଇଛି, ଟେଷ୍ଟ ହେଇଛି ନା ନାହିଁ। ତ ବହୁତ ବଢ଼ିଆ ମୁଁ ବନେଇଛି ବରାଟା। ଆଉ ସମସ୍ତେ କୁହନ୍ତି ନା ବରା ମୁଁ ବହୁତ ଭଲ ବନାଏ। ତ ଝିଅ ବଡ଼ ହେଇଗଲା ପରେ ମୁଁ ଭାବୁଛି ଗୋଟେ ମାନେ ହୋଟେଲ କରିବି, ଯେଉଁଟାକି ଖାଲି ବରା ଆଉ ଚଣା ତରକାରୀ ହିଁ ସେଲ୍ କରିବି। ତ ସମସ୍ତେ କୁହନ୍ତି ବରା ବହୁତ ଭଲ ହୁଏ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଛାଣିଦେଲି ସବୁ ବରା ଆଉ ଏଇଠି କ୍ଷୀରି ବି ହେଇଯାଇଥିଲା ଆଉ ତରକାରୀ ବି ହେଇଯାଇଥିଲା। ତ ଗରମ ଗରମ ବରା ସହିତ ତରକାରୀ ଖାଇଲେ ବହୁତ ମଜା ଲାଗିବ। ତ ସେଥିପାଇଁ ତରକାରୀକୁ ଆଉଥରେ ଟିକେ ଗରମ କରିଦେଲି। ତ ଏଇଠି ସବୁ ଖାଇବା ରେଡ଼ି ହେଇଗଲା। ଆଉ କିଛି ଆଜି ବେଶୀ ବନେଇ ପାରିନି, ବରା, ଚଣା ତରକାରୀ ଆଉ କ୍ଷୀରି। ତ ଏଇଠି ନିକିକୁ କହିଦେଲି ସେ ଟିକେ ଖାଇବା ବାଢ଼ିଦେବ ସମସ୍ତଙ୍କ ପାଇଁ, ଆଉ ମୁଁ ଟିକେ ଯାହା ଆଉ କାମ ଅଛି ଆଉ ଟିକେ ଟିକେ ସେଇଟା ସବୁ କରିଦେବି କହିକି ଆଉ ମୁଁ ପଳେଇ ଆସିଲି କାମ ଟିକେ କରିବା ପାଇଁ। ଆଉ ନିକିକୁ କହିଦେଲି ବାଢ଼ିବା ପାଇଁ। ସେ ସବୁ ଖାଇବା ସବୁ ବାଢ଼ି ଦେଲା ପରେ ଘର ପାଖରେ ଜଣେ କହିଲେ କି ଝିଅକୁ କ'ଣ ପୂଜା କରିବାର ଅଛି। ତ ସେଥିପାଇଁ ଝିଅକୁ ତାଙ୍କ ଘରକୁ ନେଇକି ଆସିଲି। ତ ଫ୍ରେଣ୍ଡସ୍, ମୋ ବ୍ଲଗ୍ଟି କେମିତି ଲାଗିଲା ଆପଣଙ୍କୁ କମେଣ୍ଟ କରିକି ନିଶ୍ଚୟ କହିବେ। ବ୍ଲଗ୍ଟି ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you for watching my video. Stay safe, stay healthy. Bye bye, take care.